ହାଏ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତେବେ ଆଜି ଆମେ ଏସ୍ଏସ୍ସି ଜିଡି 2021ରେ ଯେଉଁ ନ୍ୟୁ ଭେକେନ୍ସି ଆସିବାକୁ ଯାଉଛି, ତା'ର ଡେଟ୍ ବା ତା'ର ଏଜ୍ କ୍ରାଇଟେରିଆ କ'ଣ ରହିବାକୁ ଯାଉଛି, ତା ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଭଲ ଲାଗିଲେ ପ୍ରଚୁର ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ମତାମତ ଜଣାନ୍ତୁ। ତେବେ ଆସନ୍ତୁ, ଏସ୍ଏସ୍ସି ଜିଡି ତା ଏଜ୍ କ୍ରାଇଟେରିଆ କେଉଁଥିରେ ରଖେଇଥାଏ? ଦେଖନ୍ତୁ, ଏସ୍ଏସ୍ଜିଡି ସେ 2011 ହେଉ, 2013 ହେଉ, 2015 ହେଉ, ତା'ର ସବୁଥିରେ କ'ଣ ରଖେ ନା ଅଗଷ୍ଟ ମାସ 1 ତାରିଖରୁ ତା'ର ଏଜ୍ କ୍ରାଇଟେରିଆ ସିଏ ନେଇଥାଏ। ପ୍ରତ୍ୟେକ ବର୍ଷ ଯେଉଁ ଯେଉଁ ବର୍ଷ ଫର୍ମ ବାହାରିଛି, ସେଇ ଇୟର୍ରେ କ'ଣ କରେ ନା ଅଗଷ୍ଟ 1ରୁ ଅନୁସାରେ ସିଏ ଏଜ୍ କ୍ରାଇଟେରିଆ ନିଏ। ଆପଣମାନେ ଜାଣିଛନ୍ତି, ୟୁଆର୍ କ୍ୟାଟେଗୋରୀ ପାଇଁ 18ରୁ 23 ବର୍ଷ ହୋଇଥିବା ବେଳେ ଓବିସି ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍, ଅର୍ଥାତ୍ 18ରୁ 26 ବର୍ଷ, ଆଉ ଏସ୍ ସି ଏସ୍ ଟିଙ୍କ ପାଇଁ 5 ବର୍ଷର କୋହଳ ସହ ଟୋଟାଲ୍ 18ରୁ 28 ବର୍ଷ ତାଙ୍କ ପାଇଁ ଏଜ୍ ଥାଏ। କିନ୍ତୁ କେଉଁ ଡେଟ୍ରୁ ଏଇଟା ଲାଗୁ ହୋଇଥାଏ, ସେଇଟା ମୁଁ କହି ରଖୁଛି, 1 ଅଗଷ୍ଟରୁ ଲାଗୁ ହୋଇଥାଏ। ତେବେ 2021ରେ ଯେଉଁ ଭେକେନ୍ସି ଆସିବାକୁ ଯାଉଛି, ତା ମଧ୍ୟ କ'ଣ 1 ଅଗଷ୍ଟରୁ ଲାଗୁ ହେବ? ଦେଖନ୍ତୁ, ସିଓର, 100% ସିଓର, 1 ଅଗଷ୍ଟରୁ ହିଁ ଲାଗୁ ହେବ। କିନ୍ତୁ ଯେଉଁ କରୋନା ପାଇଁ ନା, କରୋନା ହେଇଛି, ପାଣ୍ଡାମିକ୍ କାରଣରୁ ଆପଣମାନଙ୍କ ମନରେ ସନ୍ଦେହ ହେଉଥିବ ଯେ ଏଇ ପାଣ୍ଡାମିକ୍ ପାଇଁ ବହୁତ ୟୁଟ୍ୟୁବର ଆପଣଙ୍କୁ ଭଡ଼ଉଛନ୍ତି ଯେ ୱାନ୍ ଇୟର୍ର ଏଜ୍ ରିଲାକ୍ସେସନ୍ ଆସିବ ବୋଲି। ଦେଖନ୍ତୁ, କୌଣସି ଏଜ୍ ରିଲାକ୍ସେସନ୍ ଆସିବ ନାହିଁ। ଯାହା ବି ହେଉ, ଯଦି ଅଗଷ୍ଟ ପରେ ବି 2021ରେ ହିଁ ଯଦି ଭର୍ତ୍ତି ପ୍ରକ୍ରିୟା ଆରମ୍ଭ ହୁଏ ଆଉ ଅଗଷ୍ଟ ପରେ ବି ଆରମ୍ଭ ହୁଏ, ଅଗଷ୍ଟ 1 ଫାଇନାଲ୍ ରହିବାର ଅଛି। ଏଇଟା ଯେତେ ବି ଏବେ ଯଦି 6 ମାସ ଲେଟ୍ ବି ହୁଏ, ତାହେଲେ ସେଇ ଅଗଷ୍ଟ 1ରେ ହିଁ ଆପଣଙ୍କର ଏଜ୍ କ୍ରାଇଟେରିଆ ରହିବ, ଅଗଷ୍ଟ 1, 2021। ଏଇଟା ଫାଇନାଲ୍, 100% ଫାଇନାଲ୍। ଏଇ ଡେଟ୍ରୁ ହିଁ ଆପଣ ଦେଖିନିଅନ୍ତୁ, ଆପଣଙ୍କ କ୍ୟାଟେଗୋରୀ ଅନୁସାରେ, ଆପଣଙ୍କ କାଷ୍ଟ ଅନୁସାରେ ଆପଣଙ୍କର 18ରୁ 23 ବର୍ଷ ବା 18ରୁ 26 ବର୍ଷ ବା 18ରୁ 28 ବର୍ଷ ଭିତରେ ହେଉଛନ୍ତି କି ନାହିଁ। ଆଉ ଯଦି ହେଉଛନ୍ତି, ତାହେଲେ ଆପଣ ପ୍ରିପାରେସନ୍ ଏତେ ମାତ୍ରାରେ କରନ୍ତୁ ଯେଉଁଥିରେ ଆପଣ ଏଥର ପକ୍କା ସିଲେକ୍ସନ୍ ନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ସାଇ।